ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ଜିକେ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସର 15ଟି ସହଜ ଓ ଦରକାରୀ ସାଧାରଣ ଜ୍ଞାନ ପ୍ରଶ୍ନ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର 1947 ମସିହା ଅଗଷ୍ଟ 15 ତାରିଖ ଦିନ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 3, ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ? ଉତ୍ତର ପିଙ୍ଗଳି ଭେଙ୍କୟା। ପ୍ରଶ୍ନ ନମ୍ବର 4, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 5, ଭାରତର ଜାତୀୟ ଗୀତ କ'ଣ? ଉତ୍ତର ବନ୍ଦେ ମାତରମ୍। ପ୍ରଶ୍ନ ନମ୍ବର 6, ସ୍ୱାଧୀନତା ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ପ୍ରଶ୍ନ ନମ୍ବର 7, ଦାଣ୍ଡି ଯାତ୍ରା କେବେ ହୋଇଥିଲା? ଉତ୍ତର 1930 ମସିହାରେ। ପ୍ରଶ୍ନ ନମ୍ବର 8, କର ନାହିଁ କିମ୍ବା ମର ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 9, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର 1942 ମସିହାରେ। ପ୍ରଶ୍ନ ନମ୍ବର 10, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 11, ଜଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଉତ୍ତର 1919 ମସିହା 13 ଏପ୍ରିଲରେ। ପ୍ରଶ୍ନ ନମ୍ବର 12, ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? ଉତ୍ତର 1931 ମସିହା 23 ମାର୍ଚ୍ଚ। ପ୍ରଶ୍ନ ନମ୍ବର 13, ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଉତ୍ତର 1950 ମସିହା 26 ଜାନୁଆରୀରେ। ପ୍ରଶ୍ନ ନମ୍ବର 14, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 15, ଭାରତର ଜାତୀୟ ପତାକାର ମଧ୍ୟରେ ଥିବା ଚକ୍ରକୁ କ'ଣ କୁହାଯାଏ? ବନ୍ଧୁମାନେ, ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଓଡ଼ିଶା ଜିକେ ଏକାଡେମୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଓ ଆପଣଙ୍କ ସମଗ୍ର ପରିବାରକୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଗ୍ରିମ ଶୁଭେଚ୍ଛା। ଜୟ ହିନ୍ଦ, ଜୟ ଭାରତ।